ପୁରୀ ସ୍ୱର୍ଗଦ୍ୱାର ଅଞ୍ଚଳରେ ଅଭାବନୀୟ ଘଟଣା ବାରହା ଆକ୍ରମଣରେ ଛଅ ଆହତ ଜଣେ ଗୁରୁତର ଆହତ ହେଲେ ବାଲିସାହି ସାରଦା ଦେବୀ ରୋଡ ହରିଜନ ବସ୍ତିର ଉର୍ମିଳା ଦେଇ ଏବଂ ଗୁରୁତର ଆହତ ହୋଇଥିବା ମହିଳା ହେଲେ ହରିଜନ ବସ୍ତିର ରୋହିଣୀ ଦେଇ ଆଜି ଭୋର ଚାରିଟା ସମୟରେ ସୁପର କାର୍ଯ୍ୟ କରିବା ପାଇଁ ଯିବା ସମୟରେ ସ୍ୱର୍ଗଦ୍ୱାର ଅଞ୍ଚଳ ଭାରତ ସେବାଶ୍ରମ ସ୍କୁଲ ପାଖରେ ଏମାନଙ୍କୁ ବାରହା ଆକ୍ରମଣ କରିଥିଲା ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିଙ୍କ ଦେହରେ ଅନେକ କ୍ଷତଚିହ୍ନ ରହିଛି ସେହିପରି ଭୋର ଚାରିଟା ସମୟରେ ମଣିକୁଆ କରୁଥିବା ସମୟରେ ଅମିତ ପ୍ରଧାନ ଜିତେନ୍ଦ୍ର କୁମାର ଜେନା ରମେଶ ସାମନ୍ତରାୟ ଏମ୍ ଗନାୟଙ୍କୁ ମଧ୍ୟ ବାରହା ଆକ୍ରମଣ କରିଥିଲା ଆହତ ଅବସ୍ଥାରେ ସେମାନେ ହସ୍ପିଟାଲରେ ଚିକିତ୍ସିତ ହୋଇ ଘରକୁ ଫେରୁଥିବା ବେଳେ ଜଙ୍ଗଲି ବାରହା ଆକ୍ରମଣ ଯୋଗୁଁ ଏଭଳି ଅଭାବନୀୟ ଘଟଣା ଘଟିଥିବା ଡାକ୍ତର କହିଛନ୍ତି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଆମ ପୁରୀ ପ୍ରତିନିଧି ଆଲୋକ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋକ କେଉଁ ପରିସ୍ଥିତିରେ ଏଭଳି ଅଭାବନୀୟ ଘଟଣା ଘଟିଲା ଜାଣିବାକୁ ଚାହିଁବା ନିବେଦିତା ଦେଖନ୍ତୁ ପୁରୀ ସ୍ୱର୍ଗଦ୍ୱାର ଅଞ୍ଚଳରେ ଆଜି ଭୋର ଭୋର ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବୋଧ ହୁଏ ଆମେ ପ୍ରଥମ ଥର ପାଇଁ ଏହା ନଜର ରହିଲା ପୁରୀ ସହର ଭିତରକୁ ପୁରୀର ଜନଗହଳି ଏରିଆ ଭିତରୁ ଗୋଟେ ବାରାହା ବନ୍ୟଜନ୍ତୁ ସିଧାସଳଖ ଆକ୍ରମଣ କରିଛି ଏବଂ ଏଥିରେ ଛଅ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି ନିବେଦିତା ଆପଣ ଯଦି ସେ ଭିଜୁଆଲ ଦେଖିବେ ସେ ଭିଜୁଆଲ ହିଁ ସ୍ପଷ୍ଟ ବୟାନ କରୁଛି କିଭଳି ଭାବେ ଅତି ଗୁରୁତର ସେମାନେ ହେଇପଡ଼ିଛନ୍ତି କାହାର ହାତ ଛିଡ଼ି ଯାଇଛି ତ କାହାର ଗୋଡ ମଧ୍ୟ ଛିଡ଼ି ଯାଇଛି ନିଶ୍ଚିତ ଭାବରେ ଗୁରୁତର ଅବସ୍ଥାରେ ଯେଉଁ ଛଅ ଜଣ ରହିଛନ୍ତି ସେମାନଙ୍କୁ ଜିଲ୍ଲା ସଦର ମୁଖ୍ୟ ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଛି ବଡ କଥା ହଉଛି ପୁରୀ ସହର ଭଳି ଜନଗହଳି ଏରିଆକୁ କିଭଳି ଭାବରେ ଗୋଟେ ବନ୍ୟଜନ୍ତୁ ଆସିଲା ତାକୁ ନେଇ ବର୍ତ୍ତମାନ ସାଧାରଣରେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ତେବେ ନିହାତି ଭାବରେ କହିପାରିବା ସବୁରି ମହଲରେ ବର୍ତ୍ତମାନ ପୁରୀ ସହରରେ ଗୋଟେ ଚର୍ଚ୍ଚାର ବିଷୟ ନିବେଦିତା ପାଲିଛି ଏବଂ ସବୁଠୁ ବଡ କଥା ହଉଛି ଯେଉଁ ସଫେଇ କର୍ମଚାରୀ ରହିଛନ୍ତି ଯେଉଁମାନେ ରାତି ତିନିଟା କିମ୍ବା ଚାରିଟାରେ ଯାଆନ୍ତି ପୁରୀ ସହରକୁ ସମ୍ପୂର୍ଣ୍ଣ ରୂପେ ସଫା କରିଥାନ୍ତି ପୌରସଂସ୍ଥାର କର୍ମଚାରୀ ହୁଅନ୍ତୁ କିମ୍ବା ପ୍ରାଇଭେଟର କର୍ମଚାରୀ ହୁଅନ୍ତୁ ସେମାନଙ୍କ ଭିତରୁ ଦୁଇ ତିନି ଜଣ ମଧ୍ୟ ଗୁରୁତର ଆହତ ହୋଇଛନ୍ତି ଏବଂ ଆଉ ଯେଉଁ ତିନି ଜଣ ରହିଛନ୍ତି ସେମାନେ ମର୍ଣ୍ଣିଂ ୱାର୍କ କରୁଥିଲେ ସେମାନଙ୍କୁ ମଧ୍ୟ ବାରହା ସିଧାସଳଖ ଆକ୍ରମଣ କରିଥିଲା ଏବଂ ସେ ଭିଜୁଆଲ ହିଁ ଆପଣ ଦେଖୁଛନ୍ତି ସେ ଭିଜୁଆଲ କେତେ ମାତ୍ରାରେ ବୟାନ କରୁଛି କିଭଳି ଭାବେ ସେମାନଙ୍କୁ ବାରହା ଆକ୍ରମଣ କରିଥିଲା ଏବଂ ଗୁରୁତର ଭାବେ ଆହତ କରିଛି ତ ନିହାତି ଭାବରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଜନଗହଳି ଏରିଆ ଭିତରକୁ କିଭଳି ଭାବେ ବାରହାଟି ଆସିଲା ଏବଂ ବନ ବିଭାଗ ପାଇଁ ମଧ୍ୟ ନିବେଦିତା ଗୋଟେ ବଡ଼ ଚ୍ୟାଲେଞ୍ଜ କହିଲେ ଅତ୍ୟୁକ୍ତି ହେବ ନାହିଁ କାରଣ ଆଜି ଯଦି ଏଭଳି ଘଟଣା ସମ୍ବେଦନଶୀଳ ଘଟଣା ଘଟିଛି ଆସନ୍ତାକାଲି ମଧ୍ୟ ନିଶ୍ଚିତ ଭାବରେ ଘଟଣା ଘଟିପାରେ ତ ବନ ବିଭାଗ ଆକୁ ନେଇକି କେତେ ତତ୍ପରତା ଦେଖାଉଛି ଏବଂ କିଭଳି ଭାବରେ ସେ ଜଙ୍ଗଲୀ ବାରହାଟକୁ କାବୁ କରାଯାଉଛି ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି ନିବେଦିତା ତେବେ ଆଲୋ ଗୋଟେ କଥା କୁହାଯାଇପାରେ ଜଙ୍ଗଲ ଯୋଉ ଜଙ୍ଗଲ ବସତି ଅଞ୍ଚଳ ଯୋଉ ରହିଛି ସେ ମଧ୍ୟକୁ ଆସିବା ତ ସ୍ୱାଭାବିକ କଥା କିନ୍ତୁ ପୁରୀ ଭଳି ସହରକୁ ସହର ଭିତରକୁ କେମିତି ବାରହା ପଶି ଆସିଲା ଏବଂ ଏଭଳି ଭାବେ ଆକ୍ରମଣ କଲା ଏନେଇ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ ରହିଛି ଏବଂ ଆଉ ଗୋଟେ କଥା ପଚାରିବାକୁ ଚାହିଁବି ଯୋଉ ଛଅ ଆହତ ଏବଂ ଜଣେ ଗୁରୁତର ରହିଛନ୍ତି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ କିଭଳି ରହିଛି ଦେଖନ୍ତୁ ନିବେଦିତା ଆପଣ ଯୋଉ କଥା ପଚାରିଲେ ଯେହେତୁ ପୁରୀ ଗୋଟେ ସମ୍ବେଦନଶୀଳ ଜାଗା ଜନଗହଳିପୂର୍ଣ୍ଣ ଏରିଆ ଜଙ୍ଗଲୀ ଜନ୍ତୁ କିଭଳି ଭାବେ ପୁରୀ ସହର ଭିତରକୁ ପ୍ରବେଶ କଲେ ତାହା ତ ସବୁଠୁ ବଡ ପ୍ରଶ୍ନବାଚୀ ଏବଂ ବଡ କଥା ହଉଛି ଯେଭଳି ଭାବରେ ଦେଖନ୍ତୁ ଯୋଉ କଥା ଆପଣ ପଚାରିଲେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଦେଖନ୍ତୁ ସେ ଭିଜୁଆଲ ହେଇ ବୟାନ କରୁଛି କେତେ ମାତ୍ରାରେ ସେମାନେ ଗୁରୁତର ଆହତ ହୋଇଛନ୍ତି ଏବଂ ସିଧାସଳଖ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ଏବଂ ଡାକ୍ତର ମଧ୍ୟ ନିଜେ ସ୍ୱୀକାର କରିଛନ୍ତି ଏହା ବାରହା ଆକ୍ରମଣରୁ ମଧ୍ୟ ଏହା ହେଇଛି ନିହାତି ଭାବରେ ସବୁଠୁ ବଡ କଥା ହଉଛି ସମ୍ବେଦନଶୀଳ ଜାଗା ପୁରୀ ରହୁଛି ଏଠି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯିବା କଥା ଯଦି ଏଭଳି ଘଟଣା ଆଜି ଘଟିଲା ନିଶ୍ଚିତ ଭାବରେ ଆସନ୍ତାକାଲି ଏହାର ପୁନରାବୃତ୍ତି ନ ହବ ତାର କିଛି ମାନେ ନାହିଁ ତ ନିଶ୍ଚିତ ଭାବରେ ବନ ବିଭାଗ ଏହା ଉପରେ ତତ୍ପରତା ପ୍ରକାଶ କରିବା କଥା ଜିଲ୍ଲା ପ୍ରଶାସନ ହଉ ପୋଲିସ ପ୍ରଶାସନ ହଉ ସମସ୍ତେ ମଧ୍ୟ ଏହା ଉପରେ ତତ୍ପରତା ପ୍ରକାଶ କରିବା କଥା କାରଣ ଜଙ୍ଗଲୀ ଜନ୍ତୁ ଆକ୍ରମଣ ନିଶ୍ଚିତ ଭାବରେ ଗୋଟେ ସାଂଘାତିକ ଅଭିଯୋଗ କହିଲେ ଅତ୍ୟୁକ୍ତି ହେବନି ଏବଂ କାହାର ମଧ୍ୟ ପ୍ରାଣ ମଧ୍ୟ ଚାଲି ଯାଇପାରେ ତ ନିହାତି ଭାବରେ ବନ ବିଭାଗ ଏହାକୁ କେତେ ଦୂର ଗୁରୁତର ସହିତ ଗ୍ରହଣ କରୁଛି କେତେ ଦୂର ତତ୍ପରତା ସହିତ ଗ୍ରହଣ କରୁଛି ଏବଂ ସବୁଠୁ ବଡ କଥା ହଉଛି କିଭଳି ଭାବେ ତାକୁ କାବୁ କରାଯାଉଛି କାରଣ ପ୍ରତ୍ୟକ୍ଷଦର୍ଶୀ ଅର୍ଥାତ୍ ଯେଉଁମାନେ ନିଜେ ଗୁରୁତର ଆହତ ହୋଇଛନ୍ତି ସେମାନେ ସିଧାସଳଖ କହୁଛନ୍ତି ସେମାନଙ୍କୁ ଝୁଣି ଝୁଣିକି ମଧ୍ୟ ସେମାନଙ୍କୁ ଖାଉଥିଲା ଆମେ କହିପାରିବା ବାରହାଟି ତ ଦେଖାଯାଉ ବନ ବିଭାଗ ଏହାକୁ କେତେ ଦୂର ଗୁରୁତର ଭାବେ ନେଉଛି ଏବଂ କାବୁ କିଭଳି ଭାବେ କରୁଛି କାରଣ ରାତି ତିନିଟାରୁ ଚାରିଟା ମଧ୍ୟରେ ଏ ଘଟଣା ଘଟିଛି ପ୍ରାୟତଃ ଭୋରରୁ ଏ ଘଟଣା ଘଟିଛି ତ କିଭଳି ଭାବେ ତାକୁ ଜାଲରେ କିଭଳି ଭାବେ ଜାଲ ବିଛା ଯାଇକି ତାକୁ କାବୁ କରାଯାଇପାରିବ ବନ ବିଭାଗ ନିଶ୍ଚିତ ଭାବରେ ଗୋଟେ ଆକ୍ସନ ପ୍ଲାନ କରିବା ଦରକାର କାରଣ ଜୀବନ ମରଣର କଥା ଅନେକ ଲୋକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି ଏହା ଯେମିତି ଆଗକୁ ଆହୁରି ପୁନରାବୃତ୍ତି ନ ହେବ ତା ଉପରେ ମଧ୍ୟ ଜିଲ୍ଲା ପ୍ରଶାସନ ହଉ ବନ ବିଭାଗ ହଉ ପୋଲିସ ପ୍ରଶାସନ ହଉ ନିଶ୍ଚିତ ଭାବରେ ଧ୍ୟାନ ରଖିବା ଦରକାର ନିହାତି ଭାବରେ ଆଲୋକ ବନ ବିଭାଗକୁ ମଧ୍ୟ ଗୁରୁତର ସହ ନେବାର ଆବଶ୍ୟକତା ରହିଛି ଏବଂ ଖୁବ୍ ଶୀଘ୍ର କିଭଳି ଭାବେ ବାରହାଟିକୁ କାବୁ କରାଯିବ ସେ ନେଇ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସୂଚନା ପାଇଁ